ସଣ୍ଡେ ହେଉ ବା ମଣ୍ଡେ ରୋଜ ଖାଅ ଅଣ୍ଡେ। ଆପଣମାନେ କେବଳ ଏଇ ଡାଇଲଗ୍ଟି ଶୁଣିଛନ୍ତି କିନ୍ତୁ କେବେ ଆପ୍ଲାଏ କରୁନାହାନ୍ତି। ଏତେ ମାଛ ମାଂସ ଭିତରେ ଆପଣ ଅଣ୍ଡାଟିକୁ ହିଁ ଭୁଲି ଯାଉଛନ୍ତି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡାରେ ଏକ ଚଟପଟା ରେସିପି, ଏଗ୍ ମସଲା ଫ୍ରାଏ। ୱେଲକମ୍ ଟୁ ସୁପ୍ରିୟା ଓଡ଼ିଆ କିଚେନ୍। ଦେଖନ୍ତୁ, ଆଗରୁ ମୁଁ ଏଠି ଅଳ୍ପ ପାଣି ନେଇ 1 ଚାମଚ ଲୁଣ ପକେଇ ଦେଇକି ଅଣ୍ଡାଟିକୁ ଭଲ ଭାବରେ ସିଝେଇ ଦେଇଛି, କାହିଁକିନା ଆମର ଏଇ ରେସିପିଟି ଅଣ୍ଡାଟି ସିଝେଇଲା ପରେ ହିଁ ହେବ। ତ ଆପଣ ପ୍ରଥମେ ଅଣ୍ଡାଟିକୁ ଭଲ ଭାବରେ ସିଝେଇ ନେବେ ଏବଂ ତାପରେ ଅଣ୍ଡାଟିକୁ ମଝିରୁ 2 ଫାଳ କରି କାଟି ନେବେ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଅଣ୍ଡାଟିକୁ ମଝିରୁ 2 ଫାଳ କରି କାଟି ନେଇଛି, କାହିଁକିନା ମସଲାଟା ତା ଦେହରେ ଭଲ ଭାବରେ ଲାଗିବ। ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ମୁଁ ଏଠି ଗୋଟେ ଗୋଟେ କରି ସବୁ ଅଣ୍ଡାକୁ ମୁଁ ଏଠି କାଟି ନେଇଛି। ଦେଖନ୍ତୁ, ଏଠି ସବୁ ଅଣ୍ଡାକୁ ମୁଁ ଏଠି କାଟିକି ରଖି ସାରିଲା ପରେ ଏଗ୍ ମସଲା ଫ୍ରାଏ ପାଇଁ ଆମର ମୁଁ ଏଠି କାଟି ନେଇଛି ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଏବଂ ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଠି 2ଟି ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ରାଗ କମ୍ ଅଧିକ କରିପାରିବେ। ତାପରେ ଏଠି ମୁଁ ଗୋଟେ କଡ଼େଇରେ ମଷ୍ଟାର୍ଡ ଅଏଲ୍ ବା ସୋରିଷ ତେଲକୁ ମୁଁ ଏଠୁ 4ରୁ 5 ଚାମଚ ମୁଁ ଏଠି ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଏଠି ପକେଇ ନେଇଛି। ଜିରା ଓ ଶୁଖିଲା ଲଙ୍କା ଫୁଟି ସାରିଲା ପରେ କାଟି ରଖିଥିବା ପିଆଜକୁ ପକେଇ ଅଳ୍ପ କିଛି ଫ୍ରାଏ ହେଇସାରିଲା ପରେ ଏଠି ଆମେ ଭୃଷଙ୍ଗ ପତ୍ରକୁ ପକେଇ ନେବା। ତ ଭୃଷଙ୍ଗ ପତ୍ରକୁ ପକେଇ ସାରିଲା ପରେ ଆମେ ଅଳ୍ପ କିଛି ସମୟ ମିକ୍ସ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ ହେଇସାରିଲା ପରେ ଏଠି କାଟି ରଖିଥିବା କଞ୍ଚା ଲଙ୍କା 2ଟିକୁ ପକେଇ ଅଦା ରସୁଣ ପେଷ୍ଟକୁ ମୁଁ ଏଠି ପକେଇ ନେଇଛି। ଅଦା ରସୁଣ ପେଷ୍ଟକୁ ପକେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରି ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରି ନେବେ। ତ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେଇସାରିଲା ପରେ ଆପଣ ଏଥିରେ ରେଡ୍ ଚିଲି ପାଉଡ଼ର 1/2 ଚାମଚ ଏବଂ ହଳଦୀ 1/2 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକେଇ ଆପଣ ଭଲ ଭାବରେ ସବୁ ମସଲାକୁ ମିକ୍ସ କରିନେବେ। ମନେ ରଖିଥାନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ଏହା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ ଭଲ ଭାବରେ ଫ୍ରାଏ କରିବେ, କାହିଁକିନା ମସଲାଟି ନହେଲେ ତଳୁ ଲାଗିଯିବ। ତ ଦେଖନ୍ତୁ, ମସଲାଟି 1ରୁ 2 ମିନିଟ୍ ଭଲ ଭାବରେ ମୁଁ ଏଠି ମିକ୍ସ କରିସାରିଲା ପରେ କାଟି ରଖିଥିବା ଟମାଟୋକୁ ମୁଁ ପକେଇ ଭଲ ଭାବରେ ଫ୍ରାଏ କରିନେଇଛି। ତ ଟମାଟୋକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ମୁଁ ଏଠି ଗରମ ମସଲା 1/2 ଚାମଚ, ଜିରା ପାଉଡ଼ର 1/2 ଚାମଚ ଏବଂ ଧନିଆ ପାଉଡ଼ର 1/2 ଚାମଚ ମୁଁ ଏଇସବୁକୁ ପକେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେଇଛି। ତ ଏଇସବୁ ମସଲାକୁ ଆପଣ ଭଲ ଭାବରେ ମିକ୍ସ କରିସାରିଲା ପରେ 1 କପ୍ ପାଣି ମୁଁ ଏଠି ଆଡ଼୍ କରିନେଇଛି। 1 କପ୍ ପାଣି ଆଡ଼୍ କରିସାରିଲା ପରେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ମସଲାଟି ଭଲ ଭାବରେ ଫୁଟି ଆସିଲା ପରେ କାଟି ରଖିଥିବା ଅଣ୍ଡାକୁ ମୁଁ ଏଠି ମସଲା ଉପରେ ଓଲଟେଇକି ଦେଇଦେଇଛି। କେଶର ଭାଗଟିକୁ ମୁଁ ଏଠି ତଳକୁ ରଖିଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଅଣ୍ଡା ଗୁଡ଼ିକୁ ଓଲଟେଇକି ମୁଁ ଏଠି ମସଲା ଉପରେ ରଖି ନେଇଛି। ତ ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡା ଗୁଡ଼ିକୁ ମସଲା ଉପରେ ଦେଇଦେଇଛି। ତ ମନେ ରଖିଥାନ୍ତୁ, ଅଣ୍ଡାଟି ମସଲା ଉପରେ ରଖିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ରଖିବେ। ଅଣ୍ଡା ଗୁଡ଼ିକୁ ସବୁ ରଖି ସାରିଲା ପରେ ମୁଁ ଏଠି ଦେଇଦେଇଛି ବ୍ଲାକ୍ ପେପର ପାଉଡ଼ର, ମୁଁ ଏଠି 1/2 ଚାମଚ ନେଇଯାଇଛି ଏବଂ ରେଡ୍ ଚିଲି ପାଉଡ଼ର ମୁଁ ଏଠି 1/2 ଚାମଚ ନେଇଯାଇଛି। ରାଗ ଆପଣଙ୍କ ହିସାବରେ ନେବେ, କାହିଁକିନା ଆପଣ ଯଦି ଚାହିଁବେ ଏଇଠି ରେଡ୍ ଚିଲି ପାଉଡ଼ରକୁ ଆପଣ ଏଠି ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏସବୁକୁ ପକେଇ ସାରିଲା ପରେ ମୁଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଛି। 2ରୁ 3 ମିନିଟ୍ ଫୁଟି ସାରିଲା ପରେ ମୁଁ ଏଠି ଅଣ୍ଡାକୁ ଭଲ ଭାବରେ ଓଲଟେଇ ନେଇଛି। ଆସ୍ତେ ଆସ୍ତେ କରି ଆପଣ ଅଣ୍ଡାକୁ ଓଲଟେଇବେ, କାହିଁକିନା ନହେଲେ କେଶରଟି ବାହାରିଯିବ। ଅଣ୍ଡାକୁ ଓଲଟେଇ ସାରିଲା ପରେ ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିନେବେ। ତ ମନେ ରଖିଥାନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ।
2ରୁ 3 ମିନିଟ୍ ଫୁଟି ସାରିଲା ପରେ କସୁରୀ ମେଥିକୁ ପକାଇ ଆମେ ଏଗ୍ ମସଲା ଫ୍ରାଏକୁ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏବଂ ଏଗ୍ ମସଲା ଫ୍ରାଏ ଆମର ରେଡ଼ି ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ।